ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଟିଭି ପରିବାରର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯାହା ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଜୀବନସାଥୀ ସିରିଏଲ୍ ବନ୍ଦ ହେବାକୁ ଯାଉଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଜାଣିକି କି ହଁ ସତରେ କ'ଣ ଜୀବନସାଥୀ ବନ୍ଦ ହେବ। ହଁ, ଏହା ସତ, ଜୀବନସାଥୀ ବନ୍ଦ ହେବାକୁ ଯାଉଛି। ତ ବନ୍ଧୁଗଣ, ଆଜି ଆମେ କଥା ହେବା ଓଡ଼ିଶାର ବହୁଚର୍ଚ୍ଚିତ ସିରିଏଲ୍ ଜୀବନସାଥୀ କ'ଣ ପାଇଁ ବନ୍ଦ ହେବ, ଯାହାକି ଅତିଶୀଘ୍ର ବନ୍ଦ ହେବାକୁ ଯାଉଛି। ଏବଂ ଏହି ସମୟରେ ପ୍ରସାରିତ ହେବ ଆଉ ଏକ ନୂଆ ସିରିଏଲ୍, ଯାହାର ନାମ ହେଉଛି ରହିଛି ରହିବି ତୋରି ପାଇଁ, ଏବଂ ଏହାର ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି। ଏହି ସିରିଏଲ୍ ଏକ ପରିବାରର କାହାଣୀକୁ ନେଇ ଆଧାରିତ, ଏବଂ ଏହି ସିରିଏଲ୍ ମା ଓ ଝିଅ ସମ୍ପର୍କକୁ ନେଇ ଆଧାର। କିନ୍ତୁ ଏହା ଜୀବନସାଥୀ ସିରିଏଲ୍ ପରି ହିଟ୍ ହୋଇପାରିବ କି ନାହିଁ, ତାହା ଏବେ ଦେଖିବାର ବାକି ରହିଛି। ତେବେ ଆପଣ ଯଦି ଜୀବନସାଥୀ ସିରିଏଲ୍କୁ ମିସ୍ କରିବେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଜୀବନସାଥୀର TRP କମ୍ ହେବାରୁ ଏହି ସିରିଏଲ୍ ବନ୍ଦ ହେବାକୁ ଯାଉଛି। ତେବେ ଯେତେବେଳେ ଭକ୍ତିର ମରିବା ନ୍ୟୁଜ୍ ଆସିଛି, ଭକ୍ତିର ମରିବା କଥା ସିରିଏଲ୍ରେ ଆସିଛି, ସେବେଠାରୁ ଜୀବନସାଥୀର TRP ପୂର୍ଣ୍ଣ ଭାବରେ କମ୍ ହୋଇଯାଇଛି। ତେବେ ସେଇଥିପାଇଁ ସିରିଏଲ୍ର କର୍ତ୍ତୃପକ୍ଷ ଏହି ସିରିଏଲ୍କୁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏହି ସମୟରେ ସିରିଏଲ୍ ଆସିବ ରହିଛି ରହିବି ତୋରି ପାଇଁ। ତେବେ ଦେଖିବା ବାକି ରହିଲା ଜୀବନସାଥୀ ପରି ରହିଛି ରହିବି ତୋରି ପାଇଁ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି କି ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।